ଆମ ରାସ୍ତାକୁ ପାଇଁ ଅବରୋଧ କରିଛି ଆଚ୍ଛା ଜୀବନକୁ ନେଇକି ଆସିଛି ମରିଆ ଓ ଜାଣିଛୁ ମୁଁ କିଏ କାହାକୁ ମାରି ମୁଁ ଆରେ ତାମାନେ କଥାଟା ତ ଏତେ ଦୂର ଗଲାଣି କହିବି କହିବି ତ ତମେ କି ହଁ ତେବେ ଠିକ ଅଛି ମନ ଦେଇ ଶୁଣ ଅଞ୍ଜଳି ନାମ ତୁମରି କଳିଙ୍ଗରେ ଘର ସେନାପତି ଆନ୍ନା ଅଟନ୍ତି ପ୍ରିୟର ଏ ଭଗବାନ ଏ ତୁମେ ମୋ ସମ୍ପର୍କ ପରିଚୟ ଜାଣିଲ କେମିତି କିଏ ତୁମେ ସତ କୁହ ଆଉ ଏଠାକୁ କଣ ପାଇଛ କିଏ ତୁମେ ଆରେ ସେ କଥା କହିବା ପାଇଁ ତ ମୁଁ ଏତେ ଦୂରଠୁ ଚାଲି ଆସିଛି ତାମାନେ ତମେ ମୋ ପରିଚୟ ଶୁଣିବାକୁ ଚାହୁଁଛ ଅଞ୍ଜଳି ହଁ ତେବେ ଠିକ ଅଛି ଅଞ୍ଜଳି ମୁଁ ନିଶ୍ଚୟ ମୋ ପରିଚୟ ତୁମକୁ ଦେବି ତେବେ ଅଞ୍ଜଳି ମନ ଦେଇ ଶୁଣି ରଖ ପରିଚୟ ମୋହର ତାହେଲେ କୁହ ଆରେ ମୃଦୁ ଭାଷୀ ପରିଚୟ ଶୁଣ ଗୋ ମୋର ଅଞ୍ଜଳି କଳିଙ୍ଗ ରାଜ୍ୟର ମୁହିଁ ରାଜକୁମାର ମନ ଦେଇ ଶୁଣିବ ଆରେ ମୃଦୁ ଭାଷୀ ପରିଚୟ ଶୁଣ ଗୋ ମୋର କଳିଙ୍ଗ ରାଜ୍ୟର ମୁହିଁ ରାଜକୁମାର ସ୍ୱାମୀଙ୍କ ପ୍ରିୟ ମନ ଚୋର ବୀର ମୁଁ ବୀର ମୁଁ ବୀର ମୁଁ ବୀର ରାଜକୁମାର ରାଜକୁମାର ମୃଦୁ ଭାଷୀ ପରିଚୟ ଶୁଣ ଗୋ ମୋର କଳିଙ୍ଗ ରାଜ୍ୟର ମୁହିଁ ରାଜକୁମାର ଅଞ୍ଜଳି ଆଉ ଜାଣିଛ କଣ ପିତାମହ ଆଦର୍ଶ କଳିଙ୍ଗ ନରେଶ ମୁଁ ତାଙ୍କ ପ୍ରିୟ ନନ୍ଦନ ଚାଲୁଛନ୍ତି ପ୍ରଜା ନ ଦେଇ କ୍ଲେଶ ପୁରେ ବିଜୟ କେତନ ଓ ପିତାମହ ଆଦର୍ଶ କଳିଙ୍ଗ ନରେଶ ମୁଁ ତାଙ୍କ ପ୍ରିୟ ନନ୍ଦନ ଚାଲୁଛନ୍ତି ପ୍ରଜା ନ ଦେଇ କ୍ଲେଶ ପୁରେ ବିଜୟ କେତନ রাজকুলে জনম মোর বীর মুবীর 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 শ্রীনাথ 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 রাজকুমার শ্রীনাথ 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 মো রাজকুমার ଅଞ୍ଜଳି ଶୁଣିଲ ତ ମୋ ସର୍ବ ପରିଚୟ ମୁଁ ହେଉଛି ଏହି କଳିଙ୍ଗ ରାଜ୍ୟର ମହାରାଜା ମହାରାଜା ଆଦର୍ଶ ସାମନ୍ତ ରାୟଙ୍କ ଏକମାତ୍ର ଅଳିଅଳ ପୁତ୍ର ଆଉ ମୋ ନାଁ ହେଉଛି ସିଦ୍ଧାର୍ଥ ଇମା ଆପଣ ଚାହିଁଲେ ଆମ ଯୁବରାଜ ଯିବି ହଁ ଲୋ ହେଲେ ମୁଁ ତୁମକୁ এই ରାଜ୍ୟରେ କେବେ ଦେଖିନି ଆଲେ ଦେଖିବ ବା କେମିତି ମୁଁ ପରା ମୋ ଗୁରୁକୁଳରେ ଶିକ୍ଷାଶ୍ର ସାରି ଆଜି ବା ଘରକୁ ଫେରିଛି ଅଞ୍ଜଳି ଫେରିଛି ତ ଫେରିଛି ହେଲେ ମୁଁ ତୁମକୁ କଥାଟିଏ କହିବି ବୋଲି ମୋ ରାଜଉଆସକୁ ନ ଯାଇ ମୁଁ ପଛେ ପଛେ ଚାଲି ଆସିଛି କହୁନାହାନ୍ତି
मोर तुमको मना करची जाका बेले छी शीघ्र शीघ्र कहि दिया तब सांगर मिसिकी ହଁ निज राज्य को फेरी जिबा ହେଲେ ଅଞ୍ଜଳି ସେ କଥା ତ କହିବି ନିଶ୍ଚୟ ହେଲେ ସେ କଥା ଶୁଣି ସାରିଲା ପରେ ତମେ ମୋତେ ଖରାପ ଭାବିବନି ତ ନାଇଁ ନା ମୁଁ ଜମା ବି ଭାବିନି ସତରେ ଭାବିବନି ଆଲେ ତାହେଲେ ଶୁଣ କଥାଟି କଣ ଆଲେ ଅଞ୍ଜଳି ତୋ ଆଖିର କଜଳ ଆଲେ କରୁଛି ପାଗଳ ଆଲେ ଆଉ ଗୋଟେ କଥା ଜାଣିଛ କାଢିଆ ଚୋରି କରି ନେଲୁ ମୋ ମନ ମୋ ଜୀବନେ ଆସିଗଲୁ ପ୍ରିୟା ତତେ ଅଭିନନ୍ଦନ ଆଲେ तो आखिरा काजल काटती पागल चोरी करी नेलु ममना मुझे बने आसी गलु प्रिया सते अभिनंदन मुझे बने आसी गलु प्रिया सते अभिनंदन नाली नाली हंसती लिखी ओठे तरह विचुमना मुझे बने आसी गलु प्रिया सते अभिनंदन मुझे बने आसी गलु प्रिया सते अभिनंदन कौन तमे मो पाई कौन जानिछ मो केमती जानिबी आले तमे ना मो पाई कथा तुहा कंढेइबो कथा पद कुहालो कथा पद कुहा ए फकुड़े बहुलिबो सजा हे रुहालो सजा हे रुहा कथा तुहा कंढेइबो कथा पद कुहालो कथा पद कुहा देखो तुणे बहुलिबो सजा हे रुहालो सजा हे रुहा कसतिरे सिंदूर है पवना पुष्प ध्वज सारा लिखना मो जीवने आसी गलु प्रिया सते अभिनंदन मो जीवने आसी गलु प्रिया सते अभिनंदन लोग पसी प्राण प्रेम तोर से कुहुक चाहाड़ी रे ए मो हृदय रे एक स्वतंत्र स्थान पाई सारी छ आ हां जानिया तुमर से हरिणी परी आखिर प्रेम बाण रे मु संपूर्ण ऊपर आहत प्राप्त हो सारी छी सतरे तुमको देखिला क्षणे ए मो अंग प्रत्यंग रे सिंहरण खेली जाई छी
हे ମୋ ମନର ମାନସୀ ହେବୁ କି ତୁ ଏଇ ମୋ ହୃଦୟର ରାଣୀ ହେଇଛୁ ପରାଜ ହଁ ଏସବୁ ତମେ କଣ ଖୋଜୁଛ ଶିଖ ତୁମେ ଆସିଲେ ଆମେ ମାଟି ଆଉ ତୁମ ଦେହରେ ହିଁ ଆମ ଚୁଲି ଜଳୁଛି ଆଉ ତୁମେ ଆମର ଦେବତା ସହିତ ସମାନ ଆଉ ତମ ସହିତ ଏମିତି ପ୍ରେମ ସମ୍ପର୍କ କେବେ ବି ସମ୍ଭବ ନୁହେଁ ଦେଖ ଭଲ ହେବ ତୁମେ ମୋ କଥା ମାନ ତମେ ଏଠୁ ଚାଲିଯାଅ ଆରେ ଦେଖିଲୁ ତମେ ଯେଉଁ ଆକାଶ ଆଉ ମାଟିର କଥା କହିଲ ତାହା ତାହା କେବଳ କଥାରେ ଶୋଭା ପାଏ ଆଉ ବାସ୍ତବିକରେ ଏମିତି କିଛି ନାହିଁ ଆଉ ହଁ ଅଞ୍ଜଳି ଗୋଟିଏ କଥା ଶୁଣି ରଖ ପ୍ରେମର ପ୍ରସ୍ତାବ ନେଇକି ଆସିଛି ଯେ ପର୍ଯ୍ୟନ୍ତ ସେଇ ପ୍ରସ୍ତାବରେ ତମେ ରାଜି ନ ହୋଇଛ ମୁଁ ଏଠାରୁ ଜମାରୁ ଯିବିନି କେମିତି ନ ଯିବ ମୋ ମଲ ତୁମକୁ ଦେଖିଲେବିନି ଯିବା ମନ ମାନ ଆହି ରସିକା তুমি রাজা আমি সেবকা বৃথা চিন্তা ছাড়া আচ্ছা आहे जो राजा ଏହା ପ୍ରେମାନୋ ହେ କଲଙ୍କା ଆରେ ଏହା କେବଳ ପ୍ରେମ ଆଉ ପ୍ରେମ କେବେ ହେଲେ କଳଙ୍କ ହୋଇପାରେ ନା ଏ ହଁ मन माना हे रसिका तुम राजा में सेवका चिंता करा आए जो बालजा यह प्रेमानो है कालंगा चिंता करा आए जो बालजा यह प्रेमानो है कालंगा मन माना हे रसिका तुम राजा में सेवका चिंता चढ़ा आई जो बारजा यह प्रेमानो ही कालंगा चिंता चढ़ा आई जो बारजा यह प्रेमानो ही कालंगा ଦେଖୁଛୁ ପରାଜ ତମେ ବୁଝିବାକୁ ଚେଷ୍ଟା କରିବା ତମ ଭିତରେ ବହୁତ ପାର୍ଥକ୍ୟ ଅଛି ଆରେ ଦେଖିଲୁ ପ୍ରେମରେ କୌଣସି ପାର୍ଥକ୍ୟ ନାହିଁ କି ପାତର ଅନ୍ତର ବୋଲି ଏମିତି କିଛି ନାହିଁ ବରଂ ତମେ ମୋ କଥାକୁ ବୁଝିବା ପାଇଁ ଚେଷ୍ଟା କର ଏ ତୁମେ ଚାନ୍ଦା ମେ ବାମନା କେମିତି ହବ ଆମ ପ୍ରେମ ତୁମେ ଚାନ୍ଦା ମେ ବାମନା କେମିତି ହବ ଆମ ପ୍ରେମ ଚାହିଁବ ତୁମ ସପନା ତୁମ ସପନା के पुष्प ढोजा आहे जो बारजा यह प्रेमानो है कालंगा के पुष्प ढोजा आहे जो बारजा यह प्रेमानो है कालंगा
देखो युवराज तुम बुझवाक चेष्टा करो ମୁଁ ତୁମକୁ ଭଲ ପାଇ ପାରିବିନି ତୁମେ ଏଠୁ ଚାଲି ଯାଅ ତାମାନେ ଏହା କଣ ତୁମର ଶେଷ ନିଷ୍ପତ୍ତି ଅଞ୍ଜଳି ହଁ ଏହା ହବ ଶେଷ ନିଷ୍ପତ୍ତି ତେବେ ଠିକ ଅଛି ଅଞ୍ଜଳି ତମେ ମଧ୍ୟ ଶୁଣି ରଖ ମୁଁ ଜଣେ ରାଜପୁତ୍ର ଆଉ ମୁଁ ଯଦି ଚାହିଁବି ତମ ପରିକା ଲକ୍ଷ୍ୟ ସୁନ୍ଦରୀକୁ ଏଇ ମୋ ପାଦ ତଳେ ଦାସି ଖଣ୍ଡେବାର ସାମର୍ଥ୍ୟ ରଖେ ଆଉ ହଁ ଅଞ୍ଜଳି ଆଉ ଗୋଟିଏ କଥା ଝିଅ ଯଦି ସିଧା ଅଙ୍ଗୁଳିରେ ନ ବାହାରେ ତାହେଲେ ତାକୁ କେମିତି ବାହାର କରାଯାଏ ତାହା ଯୁବରାଜ ସିଦ୍ଧାର୍ଥ ସାମନ୍ତରାୟକୁ ବେଶ ଭାବେ ଜଣାଅଛି ମାନେଟା ଏୟା ଯେ ତୁ ଯଦି ମୋ କଥାରେ ଭଲ ଭାବରେ ରାଜି ନ ହୋଇଛୁ ତାହେଲେ ମୁଁ ତତେ ବଳାତ୍କାର କରିକି ନିଜ କରିଦେବି देखो युवराज चोर जबरदस्ती की भी प्रेम हो जाएनी अच्छा कि जणा बालकु बलात्कार कले से की भी निजर हो जाएनी प्रेम होची तो इटे हृदय बंधन आ जोटा की तो पाखे नाही सत्य कथा कहब कलना तमे जण पुरुष नुआ माने तमे जण का पुरुष ତମେ ତୁମ ପୁରୁଷ ପଡ଼ିଆ ଦେଖିବାକୁ ଚାହୁଁଛୁ ତା ମାନେ ତୁ ମତେ ମାନବର ଦାନବ ହେବାକୁ ବାଧ୍ୟ କରୁଛୁ ତେବେ ଠିକ ଅଛି ଅଞ୍ଜଳି ଯଦି ଏତେ ତୋର ଇଚ୍ଛା ସେଇ ମୋ ଦାନବ ରୂପ ଦେଖିବା ତାହେଲେ ଦେଖିଯା ଅଞ୍ଜଳି କେମିତି ମୁଁ ଏଇ ତୋର କଣ କଣ ପ୍ରେମ ଫୁଲକୁ ଏଇ ମୋ ଦାନବ ଦାନ୍ତରେ କାମୁଡ଼ି କାମୁଡ଼ି ଲହୁ ଲୁହାଣ କରିଦେଉଛି बाबा चालिया अंजलि ओ बाबा को चालिया अबस्ताली तते देइथिबा चापुड़ा बहुत महंगा पड़िबो আজি এই নদল কাল জঙ্গলরে বাঘ মাতিছি ଆଉ ଏ ବାଘ ଯେତେବେଳେ ମାତିଛି ତା ଶିକାରଟାକୁ ନିଶ୍ଚୟ ରାମପୁଡ଼ି ଖାଇଯିବ ହଁ ଜାଣି ଆଜି ତୁ ଆଉ ମୁଁ ମିଶି ଖେଳିବା ସେଇ ଜଙ୍ଗଲର ବାଘ ଆଉ ହରିଣୀର ଖେଳ ମୋ ପାଖକୁ ଚାଲିଆ